ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମମତାଜ ବ୍ଲଗ୍ ଡାଏରୀ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ଆପଣମାନେ କେବେ ମାଛ ମଞ୍ଜିରେ ଏମିତି କ୍ରିପ୍ସି ପକୋଡ଼ା ବନେଇ ଖାଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ରେସିପିକୁ। ଦେଖନ୍ତୁ, ମୁଁ ଏଠି କିଛି ମାଛ ମଞ୍ଜିକି ନେଇଯାଇଛି ଆଉ ତାକୁ ଭଲ ଭାବେ ପରିଷ୍କାର କରିନେଇଛି। ସେଥିରେ ମୁଁ ଛେଚା ହେଇଥିବା ପିଆଜ ଆଉ କିଛି ମୁଁ ଧନିଆ ପତ୍ର ଛେଚିକି ରଖିଥିଲି, ସେଥିରେ ଆଡ଼୍ କରିଦେଇଛି। ଆଉ ଅଦା ରସୁଣର ମୁଁ ପେଷ୍ଟ ନେଇଛି, ସେ ପେଷ୍ଟକୁ ଏଥିରେ ଆଡ଼୍ କରିଦେଇଛି। ଆଉ ସେଥିରେ ଆମେ ଏବେ ସବୁ ଶୁଖା ମସଲାକୁ ଆଡ଼୍ କରିନେବା। ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ ମୁଁ ଗରମ ମସଲା ମଧ୍ୟ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ମାତ୍ରାରେ ବେସନ ନେଇଛି ଆଉ କ୍ରିପ୍ସି ପାଇଁକା ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏଥିରେ ଆମେ ଲାଷ୍ଟରେ ଆବଶ୍ୟକ ଅନୁସାରେ ଲୁଣଟାକୁ ଆଡ଼୍ କରିଦେବା। ଆଉ ଏକ ମୁଁ ଦେଖନ୍ତୁ କେମିତି ଗୋଳେଇ ନେଇଛି ହାତରେ। ଆଉ ଆପଣମାନେ ଚେଷ୍ଟା କରିବେ ଏଥିରେ ପାଣି ଆଡ଼୍ ନ କରିବା ପାଇଁ, କାହିଁକି ନା ଯେହେତୁ ମଞ୍ଜିରେ ଅଲରେଡ଼ି ପାଣି ଥାଏ, ତ ଆମେ ସେଇଥିରେ ବେସନଟାକୁ ଗୋଳେଇ ଦେବା। ପାଣି ଆଡ଼୍ କରିବା କିଛି ଆବଶ୍ୟକତା ନାହିଁ। ମୁଁ ଏବେ ଗୋଟେ କଡ଼ାଇରେ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ଗରମ ହେଲା ପରେ ଆମେ ଏମିତି ଛୋଟ ଛୋଟ ବଲ୍ ଭଳି କରିକି ମଞ୍ଜି ଗୁଡ଼ାକ ସବୁ ଫ୍ରାଏ କରିନେବା। ଆମେ ସେ ଯାଏଁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏହାର ରଙ୍ଗ ବ୍ରାଉନ୍ କଲର୍ ନ ଆସିଯାଇଛି। କାରଣ ଆମେ ଏଇଟାକୁ ଭଲ ଭାବେ ଫ୍ରାଏ କରିବା, ନହେଲେ ଏଥିର ଆମିଷ ସ୍ମେଲ୍ଟା ଆସିବ, ଆପଣମାନେ ଜାଣିଥିବେ। ଆଉ ଯେହେତୁ ମାଛ ଗୋଟେ, ଚିଙ୍ଗୁଡ଼ି ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆଇଁଷ ସ୍ମେଲ୍ ବହୁତ ଆସେ, ତାକୁ ଯଦି ଆମେ ଭଲ ଭାବେ ଫ୍ରାଏ ନ କରୁଛେ। ତେଣୁ ଟ୍ରାଏ କରିବା ଆକୁ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା ପାଇଁ। ଫ୍ରାଏ ହେଇଗଲା ପରେ ଆକୁ ଆମେ କାଢ଼ିଦେବା ଛଣା ସାହାଯ୍ୟରେ। ଆଉ ସେଥିରେ ଆମେ ଟମାଟୋ ସସ୍, ଚିଲି ସସ୍ ଦେଇ ଗରମା ଗରମ ପରସିବେ। ଆଉ କେମିତି ଟେଷ୍ଟଟା ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏବଂ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା, ଆପଣ ନୂଆ ନୂଆ ରେସିପି ଜାଣିବା ପାଇଁକା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath.